ହେବ ମାଳିକାର ଆଉ ଏକ ବଚନ। ଓଡ଼ିଶା ମାଟିରେ ଘଟିବ ଆହୁରି ବଡ଼ ଅଘଟଣ। ସ୍ନାନ ପୂର୍ଣ୍ଣିମାରେ ଅଶୁଭ ସଂକେତ। ମହାବାହୁଙ୍କ ଆଳତି ଦୀପ ଲିଭିବା ପରେ ଭାଇରାଲ ହେଉଛି ମାଳିକାର ଏସବୁ ଭିଜୁଆଲ। ଭଲ ଭାବେ ଦେଖନ୍ତୁ ଏହିସବୁ ଭିଜୁଆଲକୁ। ଏଥିରେ ରହିଛି ବଡ଼ ଠାକୁର ବଳଭଦ୍ର ଓ ମହାବାହୁ ଶ୍ରୀ ଜଗନ୍ନାଥଙ୍କ ଆଳତି ଦୀପ ଲିଭିବାର ଦୃଶ୍ୟ। ଚଳିତ ବର୍ଷ ସ୍ନାନ ମଣ୍ଡପରୁ ଆସିଛି ଏହି ଦୃଶ୍ୟ। ଏଥର ସ୍ନାନ ମଣ୍ଡପରେ ଘଟିଥିଲା ଏହି ଅଭୂତପୂର୍ବ ଅଘଟଣ। ଶ୍ରୀଜୀଉମାନଙ୍କ ମହାସ୍ନାନ ପରେ ଗଜପତି ମହାରାଜ ଆଳତି କରିଥିଲେ। ହେଲେ ପ୍ରଥମେ ବଡ଼ ଠାକୁର ଏବଂ ପରେ ଶ୍ରୀ ଜଗନ୍ନାଥଙ୍କ ଆଳତି ଦୀପ ଲିଭିଯାଇଥିଲା। ଏହା କେବଳ ସଂଯୋଗ ନା କୌଣସି ଏକ ବଡ଼ ଅଘଟଣର ସଂକେତ? କାହିଁକି ଲିଭିଗଲା ଗଜପତିଙ୍କ ହାତର ଆଳତି ଦୀପ? ଯାହା କେବେ ଘଟିନଥିଲା ତାହା କାହିଁକି ଘଟିଗଲା ଏଥର ସ୍ନାନ ପୂର୍ଣ୍ଣିମାରେ? କି ସଂକେତ ଦେବାକୁ ଚାହୁଁଛନ୍ତି ମହାବାହୁ? ଜନସାଧାରଣରେ ଏମିତି ଅନେକ ଆଶଙ୍କା ପ୍ରକାଶ ପାଇଛି। ଏହାରି ଭିତରେ ଭାଇରାଲ ହେଉଛି ଏହି ଭିଜୁଆଲ। ଭବିଷ୍ୟ ମାଳିକା ଏବଂ ମାଧବ କା ସଖା ନାମକ ଦୁଇଟି ଇନଷ୍ଟା ଆକାଉଣ୍ଟରୁ ଏହାକୁ ପୋଷ୍ଟ କରାଯାଇଛି, ଯେଉଁଥିରେ ଭବିଷ୍ୟ ମାଳିକାରେ କରାଯାଇଥିବା ଭବିଷ୍ୟବାଣୀ ବିଷୟରେ ଉଲ୍ଲେଖ ରହିଛି। ସତରେ କ'ଣ ସତ ହେଉଛି ମାଳିକା ବଚନ? ପୂର୍ବରୁ ଭାଇରାଲ ହେଉଥିଲା ମେ 26ରେ କଳିଯୁଗ ଅନ୍ତ ନେଇ ମାଳିକାର ଭବିଷ୍ୟବାଣୀ। ଶୁଣନ୍ତୁ ଏହାକୁ ନେଇ କ'ଣ କୁହାଯାଇଥିଲା ମାଳିକାରେ। ନା 26 ମସିହା ହେଇଥିବ, ଚୈତ୍ର ମାସ ହେଇଥିବ, ସେଦିନ ରବିବାର ହେଇଥିବ, ଆଉ ସେଇଦିନ ଭୈରବୀ ଡାକ ହୋଇବଟି ଘନ ଘନ। ପାପର କଳସୀ ଭରିଲେ ଘଟିବ କଳିଯୁଗର ଅନ୍ତ। 32 ପ୍ରକାରର ପାପ କାରଣରୁ କ୍ଷୟ ହେବ କଳିଯୁଗର ଆୟୁଷ। ଭାଇରାଲ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିତ୍ୟ ପଞ୍ଚସଖାଙ୍କ ରଚିତ 600 ବର୍ଷ ପୂର୍ବର ଭବିଷ୍ୟବାଣୀ। ଭବିଷ୍ୟ ମାଳିକାରେ ରହିଛି କଳିଯୁଗ ଅନ୍ତର ବର୍ଣ୍ଣନା। ଏଥିରେ କୁହାଯାଇଛି 32 ପ୍ରକାରର ପାପ ପାଇଁ ଘଟିବ କଳିଯୁଗର ଅନ୍ତ। ରକ୍ଷା କରିବେ ମହାପ୍ରଭୁ କଳ୍କୀ ଅବତାର। ମାଧବଙ୍କ ନାମ ଜପ, ତ୍ରିକାଳ ସନ୍ଧ୍ୟା ଓ ଶ୍ରୀମଦ୍ ଭଗବତ ପଠନ ଦ୍ୱାରା ମିଳିବ କଳ୍କୀ ଅବତାରଙ୍କ କୃପା। ମାଳିକାକୁ କେବଳ ଏକ ପୁରାତନ ପୂର୍ବାନୁମାନ ସମ୍ବଳିତ ପୁସ୍ତକ ବୋଲି କହିଛନ୍ତି କିଛି ହେତୁବାଦୀ। ଆଜ୍ଞା, ସେ ମାଳିକା କଥା ମୁଁ ମଧ୍ୟ ସେଇ ପ୍ରଶ୍ନ ସମସ୍ତଙ୍କୁ ପଚାରୁଛି। ମୁଁ ତାକୁ ଶୁଣିଛି, ସେଟା ଗୋଟେ ଲୋକଙ୍କର ବିଭ୍ରାନ୍ତିକର ତଥ୍ୟ। ସେଥିରେ କୁହାଯାଇଛି ଯେ 2026 ମସିହା ଚୈତ୍ର ମାସ ମେ ମାସ। ଆଜ୍ଞା, ମେ ମାସ କେବେ ହେଲେ ଚୈତ୍ର ମାସରେ ପଡ଼ିବନି। ମେ ମାସ ସର୍ବଦା ବୈଶାଖ ବା ଜ୍ୟେଷ୍ଠ ମାସରେ ପଡ଼ିବ। ତେଣୁ ଚୈତ୍ର ମାସ ହେଇଥିବ, ମେ ମାସ ହେଇଥିବ, 26 ତାରିଖ ହେଇଥିବ, ସେଇଦିନ ବିପର୍ଯ୍ୟୟ ଘଟିବ? ହବନି, ବିପର୍ଯ୍ୟୟ ଘଟିବନି। ସେ ଖାଲି ଲୋକଙ୍କୁ ବିଭ୍ରାନ୍ତ କରାଯାଉଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ ମଧ୍ୟ ଜଣାଇ ଦେଉଛି। ଜୟ ଜଗନ୍ନାଥ। ମାଳିକାର କଥା ଅକ୍ଷର ଅକ୍ଷର ସତ୍ୟ, କିନ୍ତୁ ଯେଉଁମାନେ ଭାବୁଛନ୍ତି ମେ ମାସରେ ଅନ୍ଧକାର ହେବା ମାଳିକାରେ ଲେଖା ହେଇଛି, ବିଲକୁଲ ମାଳିକାରେ ଲେଖା ହେଇନି 7 ଦିନ ଅନ୍ଧକାର। ଏ ମେ ମାସର 27 ତାରିଖରୁ ଜୁନ୍ ମାସ 2 ତାରିଖ ପର୍ଯ୍ୟନ୍ତ ଏ 7 ଦିନ ଅନ୍ଧକାର ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଡେଜ୍।